ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ଅନେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଗୋଟେ କଷ୍ଟକର ବିଷୟ ହେଇଗଲାଣି। ସେମାନେ ପ୍ରାର୍ଥନା କରନ୍ତି ନାହିଁ। ସେମାନେ ଅତି ସହଜରେ ପ୍ରାର୍ଥନା ଅନୁରୋଧ ଦିଅନ୍ତି। ମୋର ପ୍ରିୟ, ଆସନ୍ତୁ, ପ୍ରଭୁ ଏ ପ୍ରକାର ଭାଇ ଭଉଣୀମାନଙ୍କ ନିମନ୍ତେ କ'ଣ କରିବାକୁ ଚାହୁଁଛି, ଗୋଟିଏ ଆମେ ବାକ୍ୟ ପଢ଼ିବା। ଆମେ ବାକ୍ୟ ପଢ଼ିବା, ଯିରିମିୟ 33 ତାର 3 ପଦକୁ ଆମେ ପଢ଼ିବା। "ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା।" ମୋର ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ କୁହେ, "ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା।" ମୋର ପ୍ରିୟମାନେ, ଅନେକ ସମୟରେ ଆମମାନେ ପ୍ରାର୍ଥନା କରିବା ପାଇଁ ଅବହେଳା ହେଇଥାଉ। ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ମନ ଲାଗିନଥାଏ। କିନ୍ତୁ ପ୍ରଭୁଙ୍କର ବାକ୍ୟ କୁହେ, ଯେତେବେଳେ ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିବା, ସେ ଆମମାନଙ୍କର ପ୍ରାର୍ଥନାକୁ ଶୁଣିବେ ଆଉ ସେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ମୋର ପ୍ରିୟମାନେ, ପ୍ରାର୍ଥନା ହେଉଛି ପ୍ରଭୁଙ୍କର ମୋବାଇଲ ନମ୍ବର। ଆମେ ଯେତେବେଳେ ତାଙ୍କୁ ପ୍ରାର୍ଥନା କରିବା, ଯେତେବେଳେ ଆମେ ତାଙ୍କୁ କଲ୍ କରିବା, ସେ ଆମମାନଙ୍କର କଲ୍କୁ ରିସିଭ୍ କରିବେ ଆଉ ଆମମାନଙ୍କର ସହିତ କଥା ହେବେ। ବାକ୍ୟ କ'ଣ କୁହେ? ଆମମାନଙ୍କର ଅଜ୍ଞାତ ମହତ ଆଉ ଦୁଷ୍କର ବିଷୟ ଗୁଡ଼ାକ ସେ ଆମମାନଙ୍କୁ ଦେଖାଇବେ। ଆମେ କେବେ ଭାବିନଥିବା, ଏମିତି ବିଷୟ ଗୁଡ଼ାକ ପ୍ରଭୁ ଆମମାନଙ୍କର ସେବା କ୍ଷେତ୍ରରେ, ଆମମାନଙ୍କର ପରିବାରରେ ପ୍ରଭୁ ବ୍ଲେସ୍ କରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟକୁ ଧ୍ୟାନ ଦିଅନ୍ତୁ ଆଉ ନିଜେ ଆମେ ପ୍ରାର୍ଥନା କରିବା ବ୍ୟକ୍ତି ହେବା। ଆମମାନଙ୍କର ଡାଡି, ଆମମାନଙ୍କର ପିତାକୁ ଆମମାନଙ୍କର ସମସ୍ୟାକୁ ଜଣାଇବା। ସେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।